ବାଲେଶ୍ୱର ନୀଳଗିରି ବ୍ଲକ ଅଫିସଠାରୁ ମାତ୍ର କୋଷେ ଦୂର ସିଆଡ଼ିମାଳ ପଞ୍ଚାୟତ। ପଞ୍ଚାୟତର ସିନ୍ଦିରିଆ ଏକ ଅବିଚ୍ଛେଦ ଗାଁ ଭାବେ ପାହାଡ଼ ଘେରାରେ ଅବସ୍ଥିତ। ଗାଁର ପ୍ରବେଶ ପଥର ରାସ୍ତାଟି ଜଙ୍ଗଲ ଜମି ଓ ବଡ଼ ବଡ଼ ପଥର ଥିବାରୁ ଯାତାୟତ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ନା ବଡ଼ ଗାଡ଼ି ଯାଇପାରୁଛି ନା ଆମ୍ବୁଲାନ୍ସ। ଗ୍ରାମବାସୀ ନିଜ ଖର୍ଚ୍ଚରେ ନିଜ ଉଦ୍ୟମରେ ଚାଲିକି ଯିବା ଆସିବା ପାଇଁ ରାସ୍ତା ଖଣ୍ଡିଏ କରିଛନ୍ତି। ଗ୍ରାମରେ ପ୍ରାୟ 45 ପରିବାର ବସବାସ କରୁଛନ୍ତି। ଏପରିକି ସେମାନଙ୍କୁ ସରକାରଙ୍କ ପକ୍ଷରୁ ଜମି ପଟା ପ୍ରଦାନ କରାଯାଇଛି, କିନ୍ତୁ ରାସ୍ତା ନଥିବାରୁ ସରକାରୀ ଘର ଖଣ୍ଡିଏ କରିପାରୁନାହାନ୍ତି। ଅର୍ଦ୍ଧାଧିକ ପରିବାର ଭଙ୍ଗା ଚାଳ ଛପର ତଳେ ଜୀବନ କାଟୁଛନ୍ତି। କିଛି ପରିବାର ନଳକୂପ ବ୍ୟବହାର କରୁଥିବା ବେଳେ କିଛି ପରିବାର ଚୁଆ ପାଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। କିଛି ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ଥିବାବେଳେ ଗ୍ରାମର ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିବାରୁ ସ୍କୁଲ ଘରେ ପାଠପଢ଼ା ହୁଏ। ଗ୍ରାମରେ କାହାରି ଦେହ ଖରାପ ହେଲେ ଖଟିଆରେ ରୋଗୀ ବୁହା ହେଇ ଯାଏ ଗାଁ ମୁଣ୍ଡ ଯାଏଁ। ଅସୁବିଧା ଆମର ରାସ୍ତା କ୍ଲିୟର ନାହିଁ, ଆଉ ପାଣି ପାଇଁ ବି ଅଧା ପାଇଁ ହେଇଯାଇଛି, ଆଉ ଅଧା ପାଇଁ ହେଇନି, ସମସ୍ତଙ୍କର ହେଇନି। ଆମେ ତ ଧୀରେ ଧୀରେ ଟିକେ ଗାଁ ସବୁ ଗୋଟେ ଜାଗାରେ ତ କଲେ ଟ୍ୟୁବ୍ୱେଲ୍ ହେଇପାରିବନି, ପୁଣି ଆଉ ସେମାନେ ଦୂରରେ ରହୁଛନ୍ତି, ସେମାନେ ଭାଇମାନେ ଟିକେ ହଇରାଣରେ ପଡ଼ୁଛନ୍ତି। ଅଧ ଲୋକ ଠିକ୍ ଶାନ୍ତିରେ ରହୁଛନ୍ତି, ଅଧ ଲୋକ ଜଳ ପାଇପାରୁନାହାନ୍ତି ଠିକ୍ରେ। ଦେହ ଖରାପ ହେଇଗଲେ ଖଟିଆରେ ଆମେ ବହିକି ନେଇଯାଉ, ଆମ ସୀତାପୁର ସେଟା 2 କିଲୋମିଟର ଆମେ ନେଇକି ଯାଉ। ହଁ, ଅଧିକା ହବ ସେତିକି ନେଇକି ଆମେ ଯାଉ, ସେଠୁ ସେଇଠି ପାଖରେ ଆମେ ଫୋନ୍ କରିଦେଉ, ଆମ୍ବୁଲାନ୍ସ ଆସିକି ନେଇଯାଆନ୍ତି। ସେରକମ ଅଙ୍ଗନବାଡ଼ି ଗୋଟେ ନାହିଁ ଏଠୁ, ଆମର ସ୍କୁଲରେ ଆମେ ଦିଆହେଉଛି, ଆଉ ସ୍କୁଲଟା ବି ସେଠୁ ହେଇଛି, ସବୁ ଗୁରୁ ଇଏ ସବୁ ପଶୁଛନ୍ତି, ତାର କ'ଣ କିଛି ଇଏ ନାହିଁ। ସେଟା ପ୍ରଶାସନ ସେଟା ଚାହୁଁନାହାନ୍ତି, ସେ କରିବା ନାକି ଆମର ଯେ ବର୍ତ୍ତମାନ ରାଜନୀତି କରୁଛନ୍ତି। ହଁ, କରିଦେବା ଭୋଟ ନେଇସାରିଲା ପରେ ଆଉ କିଛି ଆଉ ପଡ଼ନ୍ତି କିଛି କରୁନାହାନ୍ତି। ଅନ୍ୟପଟେ ଗ୍ରାମର ସମସ୍ତ ପରିବାର ଆଦିବାସୀ ଶ୍ରେଣୀର ହୋଇଥିବାରୁ ମୁଖ୍ୟତଃ ଚାଷବାସ ଉପରେ ନିର୍ଭରଶୀଳ, କିନ୍ତୁ କୂଳଡିହା ଅଭୟାରଣ୍ୟ ପାଦ ଦେଶ ଥିବାରୁ ବହୁ ସମୟରେ ହାତୀ ପଲ ଆସି ଚାଷ ନଷ୍ଟ କରୁଥିବା ସହ ଘରଦ୍ୱାର ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ନୀଳଗିରିର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉଦ୍ୟମରେ ଗ୍ରାମରେ ନଳକୂପ ଓ କିଛି ପରିବାରଙ୍କୁ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ବିଗତ ଦିନରେ କରାଯାଇଛି। ପ୍ରଶାସନିକ ଅଧିକାରୀ ସହ ଆଲୋଚନା କରି ତୁରନ୍ତ ଗାଁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ଅନ୍ୟପଟେ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା। କମ୍ୟୁନିକେସନ ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ ଅଛି, ଏଇଟା ଗୋଟେ ପାହାଡ଼ ମୁଣ୍ଡିଆକୁ ପାରିବାକୁ ଯିବାକୁ ପଡ଼ିବ। ସେ ଗାଁ ଲୋକମାନେ ନିଜେ ନିଜେ ପରିଶ୍ରମ କରି ତାଙ୍କ ହାତରୁ ଶ୍ରମ ବ୍ୟୟ କରି ସେମାନେ କିଛି ରାସ୍ତା କରିଛନ୍ତି, ଆଉ କିଛି ଜଙ୍ଗଲ ବିଭାଗ ସହିତ କଥାବାର୍ତ୍ତା କରି କରିବାକୁ ପଡ଼ିବ। ସେ ପଦକ୍ଷେପ ଆମେ ନିଶ୍ଚିତ ନେଉଛୁ, ଆଉ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଯେଉଁ ବଣ ଜଙ୍ଗଲ ଭିତରେ ଆପଣ ଜାଣିଛନ୍ତି ନୀଳଗିରି ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଚାରିକଡ଼ ଜଙ୍ଗଲ ପାହାଡ଼ ଜଙ୍ଗଲ କିସମ ଜାଗା, ଆପଣ କିଛି ଚାହିଁଲେ ବି କିଛି ଏସେଟ୍ କରିପାରିବେ ନାହିଁ। ତେଣୁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି, ଟିକେ କଷ୍ଟ ସହିବାକୁ ପଡ଼ୁଛି, ସବୁ ବିଭାଗୀୟ ପଦସ୍ଥ କର୍ମଚାରୀମାନଙ୍କୁ ନେଇକରି ତାକୁ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ତାକୁ ଅନ୍ତର୍ଭୁକ୍ତ କରି ରାସ୍ତାଟାକୁ ଆମେ ନିଶ୍ଚିତ ଭାବେ କରିବୁ। ସେ ଯେଉଁ ଗାଁ କଥା କହୁଛନ୍ତି, ସେ ଗାଁ ବିଷୟରେ ଯେଉଁ ଆଜି ଆଣିଲେ ମୋ ଦୃଷ୍ଟିକୁ, ତେଣୁ ମୁଁ ତାକୁ ଏନକ୍ୱାରି କରି ଦେଖିବି। ତାଙ୍କ ଯେହେତୁ ଜଙ୍ଗଲ ଜମି ଥିବ, ତେଣୁ ସେ ଗାଁକୁ ରାସ୍ତା କେମିତି ହେବ ସେ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିବି, ଏବଂ ଆମର ପଞ୍ଚାୟତର ଗ୍ରାମସଭା ପଲିସଭା ମାଧ୍ୟମରେ କେମିତି ରାସ୍ତା ହେବ ସେ ବିଷୟରେ ମଧ୍ୟ ପଦକ୍ଷେପ ନେବ। ତେବେ କେବେ ଏହି ଗ୍ରାମ ଉପରେ ପ୍ରଶାସନର ନଜର ପଡ଼ିବ, ଆଉ କେବେ ବିକାଶର ସ୍ୱାଦ ଚାଖିବେ ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ଅନ୍ଧାରୀ ମୁଲୁକରେ ସିନ୍ଦୁରିଆ ଗାଁ, ନା ଅଛି ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ପାନୀୟ ଜଳର ସୁବନ୍ଦୋବସ୍ତ। ଏ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କ ପାଖରେ ଗୁହାରି କରି ନୟାନ୍ତ ହେଲେଣି ଗ୍ରାମବାସୀ, କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ଗାଁର ବିକାଶରେ ମୁଖ ସାଜିଛି ଜଙ୍ଗଲୀ ଆଇନ, ଏ ନେଇ କେବେ ପ୍ରଶାସନ ହଉ ବା ରାଜନେତାଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ସିନ୍ଦୁରା ଫିଟିବ ସିନ୍ଦୁରିଆର, ସେଦିକୁ ଅପେକ୍ଷା। ବାଲେଶ୍ୱର ସିନ୍ଦୁରିଆର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।